ହେଲା ଆଉ ଗୋଟେ କୁକୁର ଗୋଟେ ପଶିଗଲା କାମ ନା ମାଛ ଧରୁଛନ୍ତି କେତେବେଳେ Oi, ଠାକୁର କୁକୁଡ଼ା ଅଛି ଆଉ ଏ ଗୋଟେ ର ଯିବ କୋଉଠି କହିବା କୋଉଠି ହଁ ଏ ବଡ଼ ମନ୍ଦିର ନା ଭିତରୁ ଯାଇ ହବନି ଖୋଲା ଟିକେଟ କରିବାକୁ ପଡ଼ିବ ସେ ଆସୁ ବର୍ଷକରେ ଥରେ ଦୁଇଥର ଖୋଲିବ ଏଇ ଯେଉଁ 9 ଦିନ ଧର ତୋର ଭିଡ଼ିଓଟା ମୁଁ କରିଦେଇଛି
ଆସିପାରିବୁନି ବିନା ପଇସାରେ ସୁବିଧା ମିଳିଯାଉଛି। ଇତିହାସରେ କିଛି ପୃଷ୍ଠା ତମେ ଓଲଟେଇବାକୁ ଚେଷ୍ଟା କର ଦେଖ ଖାଇଦେବା
ଘୁଗୁନି ଦେଉଛନ୍ତି ଦେଖିପାରୁଥିବେ ଭାଇ ଘୁଗୁନି କେତେ ଟଙ୍କା ଆସୁଛି କୋଡ଼ିଏ ଭାଇ ଦେଖନ୍ତୁ କେମିତି ମାରି ପୁରା ପିଆଜ ହଁ ଦେଉଛି ଭାଇ ସବ୍ କରିବେ ଏଇନା ହ୍ୟାଲୋ ଭାଇ ଭାଇ କରିଦିଅ ହଁ ଶୀଘ୍ର ଖାଇଦିଅ ଖାବେ ଡାପି ଭଳିଆ ଡାପି ଡାପି